लेखाश्रीଙ୍କ ନିଶାନାରେ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମ୍ ବ୍ରାଞ୍ଚ ଜେଡିଜି ଅରୁଣ ବୋତ୍ରାଙ୍କ କାମକୁ ସମାଲୋଚନା କଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସମନ୍ତ ସିଂହାର ଆଉ ପରୀ ହତ୍ୟାକାଣ୍ଡରେ ଜାମୁକୋଳି ଗପ କହିବା ଭଳି ଅରୁଣ ବୋତ୍ରା ପାଇଖାନା ଟାଙ୍କି କାହାଣୀ ଲେଖିଛନ୍ତି ବୋଲି କହିଛନ୍ତି ଲେଖାଶ୍ରୀ ଆଉ ନୂଆ କାହାଣୀ ଲେଖିବା ପାଇଁ ଅରୁଣ ବୋତ୍ରା ପରି କାହାଣୀକାରଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ହତ୍ୟାକାଣ୍ଡର ତଦନ୍ତ ପାଇଁ ନିଯୁକ୍ତି ଦିଆଯାଇଛି ବୋଲି ଲେଖାଶ୍ରୀ କହିଛନ୍ତି ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡ ଘଟଣାରେ ସିଧା ସିଧା ଉପର ମହଲା ଆଡ଼କୁ ଇଙ୍ଗିତ କରିଛନ୍ତି ଲେଖାଶ୍ରୀ ସେପଟେ ଘଟଣାର 12 ଦିନ ପରେ ବି ଏପରି ଏକ ସମ୍ବେଦନଶୀଳ ଘଟଣାର କାରଣ ଖୋଜି ପାଇବାକୁ ବିଫଳ ହୋଇଥିବା ରାଜ୍ୟ ସରକାରଙ୍କୁ ଗାଦୀ ଛାଡ଼ିବାକୁ ଆହ୍ୱାନ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଆଇନ ଶୃଙ୍ଖଳାର ଡୋର ଆଜି ରାଜ୍ୟ ସରକାରଙ୍କ ହାତରେ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ରାଜ୍ୟରେ ଏକ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ସାଧାରଣ ଲୋକର ଜନଜୀବନ ପୁରା ବିପନ୍ନ ଅବସ୍ଥାରେ ପହଞ୍ଚିଛି। ସେହି ଦୃଷ୍ଟିକୋଣରୁ ଆମେ ଆଜି ପୁରା ଦାବି କରୁଛୁ, ଏ ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ତୁମେ ସମ୍ଭାଳି ପାରୁନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁମର ମୁଖ୍ୟମନ୍ତ୍ରୀ ଆସନରେ ବସିବାର ଯୋଗ୍ୟତା ନାହିଁ। ଆଜି ଆମେ ଦାବି କରୁଛୁ ଦଳ ତରଫରୁ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଭଳି ଜଘନ୍ୟ ଘଟଣା ଗୋଟିଏ ଗୋଟିଏ ଘଟିଯାଉଛି, ଏପରିକି ନିଜର ମନ୍ତ୍ରୀକୁ ଯାହାର ସୁରକ୍ଷା ଦେବାର କ୍ୟାପାସିଟି ନାହିଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର, ସେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ଆନ୍ଦୋଳନକୁ ପୁରା କ୍ରମାଗତ ଭାବରେ ଚାଲିବ। ପରୀ ଅପହରଣ ଓ ହତ୍ୟାକାଣ୍ଡ, ମହାଙ୍ଗା ଡବଲ ମର୍ଡର, ମମିତା ମେହେର ହତ୍ୟାକାଣ୍ଡ, ବିଜେଡି ନେତା ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ପରି ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା ହୋଇଛି ବୋଲି ଅଭିଯୋଗ କରିଛି ବିଜେପି। ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଅଭିଯୋଗ କରି ରାଜଧାନୀରେ ଦଳ କରିଛି ପ୍ରତିବାଦ। ଆଉ ଦଳ କହିଛି ଯେଉଁ ସରକାର ନିଜର ଜଣେ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ତାଙ୍କଠାରୁ ରାଜ୍ୟବାସୀ କ'ଣ ଆଶା କରିବେ। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦୁଃଖର ବିଷୟ, ଏମାନେ 23 ବର୍ଷ ଶାସନ କଲା ପରେ ଯଦି ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ, ସାଧାରଣ ଲୋକ ଆଜି ରାଜରାସ୍ତାରେ ଯିବା ପାଇଁ ଭୟ କରିବେ, ମା ମାନେ ରାଜରାସ୍ତାରେ ଯିବା ପାଇଁ ଭୟ କରିବେ, ତାହେଲେ ଶାସନ ବ୍ୟବସ୍ଥା ରହିକି କେତେ ନ ରହିକି କେତେ। ତେଣୁ ଏ ଶାସନ ବ୍ୟବସ୍ଥା ତୁରନ୍ତ ହଟିବା ଦରକାର। ଆଜି ରାଜ୍ୟବାସୀ ମର୍ମେ ମର୍ମେ ଅନୁଭବ କଲେଣି, ଏଠି ଶାସନ ବ୍ୟବସ୍ଥା ଚାଲିନି, ଏଠି କଂସ ରାଜ ବା ଅସୁର ରାଜ ଚାଲିଛି। ବିଜେପିର କଥା କହିବାରେ ଢଙ୍ଗ ଦୁସୁରା, ତାଙ୍କ କଥା ଯଦି ଶୁଣିବ ତାହେଲେ କନକ୍ଲୁଜନରେ କେହି ପହଞ୍ଚି ପାରିବେ। ତାଙ୍କର ଆଜି ଗୋଟେ କଥା, କାଲି ଗୋଟେ କଥା, ପରଦିନ ଗୋଟେ କଥା, ତାଙ୍କର କିଛି ଠିକଣା ଅଛି? ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟରେ ଠିକ ଅଛି, ଏଇଟା ଗୋଟେ ଇନ୍ସିଡେଣ୍ଟ ହେଇଗଲା, ଦୁଃଖଦ ଘଟଣା। ପରୀ ଅପହରଣ ଓ ହତ୍ୟାକାଣ୍ଡ ଘଟଣାରେ ବିବାଦକୁ ଆସିଥିଲେ ତତ୍କାଳୀନ ମନ୍ତ୍ରୀ ଅରୁଣ ସାହୁ, ମହାଙ୍ଗା ଡବଲ ମର୍ଡର ଘଟଣାରେ ବି ବିବାଦକୁ ଆସିଥିଲେ ସେତେବେଳର ମନ୍ତ୍ରୀ ପ୍ରତାପ ଜେନା, ଆଉ ମମିତା ମେହେର ହତ୍ୟାକାଣ୍ଡରେ ଖୋଦ ତତ୍କାଳୀନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସିଥିଲେ ବିବାଦକୁ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପରି ବଦନାମ ନେତାଙ୍କ ନାଁ ଆସୁଥିବା ବେଳେ ମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡ ପଛରେ ଆଉ କାହାର ହାତ ନାହିଁ ତ? ଏହାକୁ ନେଇ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।